ଏଇ ଯେଉଁ ସହର ମଝିଆ ମଝି ପାର୍କ, ଆରେ ରବୀନ୍ଦ୍ର ମଣ୍ଡପଠୁ ଟିକେ ଆଗରେ ମ ନେଳି ରଙ୍ଗ ବୋଳା କଳଙ୍କି ଲଗା ଗେଟ୍ କେଜାଣି କେଉଁ ଅମଳର ମନେ ପଡ଼ିଲା। ହଁ, ଆଉ ସେ ସ୍ୱତନ୍ତ୍ର ସିମେଣ୍ଟ ବେଞ୍ଚ, ଠିକ୍ କହିଲେ, ସେ ସବୁଜ ଘାସ ଗାଲିଚା ଏପଟକୁ। ହଁ, ପଳାଶ ଗଛ ପାଖ ବେଞ୍ଚଟା। ପଳାଶ ଗଛ ଦିହରେ କେତେ କ'ଣ ନାଁ ଲେଖା, ଅମୁକ ଲଭଲି, ସମୁକ ପ୍ରିନ୍ସ, ଲଭ୍ ଇଜ୍ ଲାଇଫ୍ ଟୁ ଆରମ୍ଭ କରି ଲଭ୍ ଇଜ୍ ଇନ୍ ଦ ଏୟାର ଯାଏ। ପଳାଶ ଗଛର ଦେହ ସାରା ଦାଗ, ଦାଗ ନୁହେଁ ତ ଆହୁକା ପ୍ରେମର ଦଲିଲ, ସବୁ ଏ ବେଞ୍ଚଟା ପାଇଁ। ଏମିତି ଗୋଟେ ଜାଗାରେ ଅଛି ଯେ ସବୁବେଳେ ଏଇଠି ଗହଳି, ହଳେ ଗଲେ ଆଉ ହଳେ ଚାଲି ଆସନ୍ତି। ସେଦିନ ବି ଫାଙ୍କା ନଥିଲା ବେଞ୍ଚଟି ମ। ଶୀତ ଦିନ ଥିଲା କି କ'ଣ, ଲାଲ ଟହ ଟହ ପଳାଶ ଫୁଲଟା ଭାରି ଚମକୁଥିଲା। ଆଉ ତାକୁ ଇର୍ଷା କରି ଗୋଲାପ ଫୁଲ ଗୁଡ଼ାକ ବି କିଛି କମ୍ ଚମକୁ ନଥିଲେ। ଲାଗୁଥିଲା ଗୋଲାପ ଗଛ ଗୁଡ଼ା ଇର୍ଷା ଜର୍ଜରିତ, ଫୋଡ଼ି ପକେଇବେ ସତେ ପଳାଶ ଗଛର ଦେହ ସାରା। ପଳାଶ ଗଛଟା ହସୁଥିଲା ଅବା, ହେ ହେ, ଆଉ କେଉଁ ଜାଗା ଅଛି ଯେ ଫୋଡ଼ିବୁ ଗୋଲାପ? ସବୁଠି ତ ହେଡ୍ କ୍ଲିପ୍ର ଅବାଞ୍ଛିତ ଆଘାତ। ପାର୍କ ସାରା ରାଜୁତି କରୁଥିଲା ଦିଗନ୍ତ ବିସ୍ତାରୀ ଘାସ ଗାଲିଚା, ସାଙ୍ଗକୁ ସଅଳ ଶୀତୁଆ ସଞ୍ଜ। ଖାଟି ରୋମାଣ୍ଟିକ୍ ପରିବେଶ ଥିଲା। ବେଞ୍ଚରେ ବସିଥିଲା ଝିଅଟିଏ, ଏକୁଟିଆ। ବୟସ, ମୁଁ କହିଲେ ଆପଣ ବିଶ୍ୱାସ କରିବେ ନା ମ, ଛାଡ଼ନ୍ତୁ ସେ କଥା। ସୂର୍ଯ୍ୟ ଆଲୋକ ଆଉ ପାର୍କର ଧିମା ଆଲୁଅ ସମ୍ମିଶ୍ରଣରୁ ଯାହା ଦେଖାଯାଉଥିଲା, ଡେନିମ୍ ଜିନ୍ସ ଆଉ ପିଙ୍କ କଲର୍ର ସ୍ୱେଟରଟେ ପିନ୍ଧିଥିଲା। ହୁଏତ ଆପଣ ରାନୀ କଲର୍ ଅଥବା ଗୋଲାପୀ କହିପାରନ୍ତି। କୁଆଡ଼େ ଗୋଟେ ଚାହିଁ ବସିଥିଲା। କାହାର ଗୋଟେ ଅପେକ୍ଷା ଥିଲା ବୋଧେ। ହଁ, ଅପେକ୍ଷା ସରିଲା, ସେପଟୁ କିଏ ଗୋଟେ ଆସିଲାଣି ବୋଧେ। ସମାନ ବୟସର ହେବେ କି କ'ଣ, କଥାବାର୍ତ୍ତାରୁ ଯାହା ଲାଗୁଥିଲା। ବେଶୀ ଦିନର ଚିହ୍ନାଜଣା ନୁହଁ, କିନ୍ତୁ ବହୁତ ନିବିଡ଼। ଏଇ ସହରରେ କ'ଣ ଗୋଟେ କୋଚିଂ ନେଉଛନ୍ତି। ଫେସବୁକ୍ରୁ କଥା ଆରମ୍ଭ, ନମ୍ବର ଦିଆନିଆ, ହ୍ୱାଟ୍ସଆପ୍ରେ ମନ ଦିଆନିଆ, ଆଉ ତାପରେ ଆଜି ଦେଖା। ଝିଅଟାର ନାଁ ସୁରଭି ଆଉ ପୁଅଟିର ନାଁ ସୁରେଶ। ଟାଇଟେଲ୍ ଫାଇଟେଲ୍ କଥା କିଏ ପଚାରେ ମ, ଲଭଲି ସୁରଭି ଆଉ ପ୍ରିନ୍ସ ସୁରେଶ। ଅନେକ ସମୟ ବିତି ଯାଇଥିଲା ଜଣାପଡ଼ୁନଥିଲା। ଫେସବୁକ୍ ଡିପିର ଟି ସାର୍ଟ କଲର୍ଠୁ ଆଜି ପିନ୍ଧିଥିବା ଟି ସାର୍ଟ ଯାଏ, ଲିପଷ୍ଟିକ୍ରୁ ପଳାଶ ଫୁଲର ପାଖୁଡ଼ା ଯାଏ। ସେଦିନ ଯେଉଁ ଟି ସାର୍ଟ ପିନ୍ଧିଥିଲ ସେଥିରେ ଜମା ଭଲ ଲାଗୁନଥିଲା। ତମକୁ ସେ ଲାଇମ୍ କଲର୍ର ଟି ସାର୍ଟ ଖୁବ୍ ମାନେ। ଆରେ ସେଟା ତ ଗ୍ରୀନ୍ କଲର୍ ନା ସୁରଭି? ନା ନା, ସେଟା ଲାଇମ୍ ନହେଲେ ଫ୍ରେଶ୍ ଗ୍ରାସ୍ କଲର୍ର, ଦୃଢ଼ ଭାବରେ କହୁଥିଲା ସୁରଭି। ଆଉ ଲିପଷ୍ଟିକ୍ କଲର୍ଟା ରେଡ୍ ବୋଧେ? ସୁରଭିର ଓଠକୁ ଗେଲକୁ କରି ପଚାରିଲା ସୁରେଶ। ନା ନା, ସେଟା ମେରୁନ୍। ଆଉ ସେ ପଳାଶ ଫୁଲଟା ସାଫ୍ରନ୍ ତ? ନା ନା, ସେଟା ୟେଲୋଇଶ୍ ରେଡ୍। ତମେ କିଛି ଜାଣିନ? ହଁ, ତମକୁ ତ ସବୁ ଜଣା ନା। ମୁଁ ତମ ସହ କଥା ହେବିନି। ଏ ରୋମାଣ୍ଟିକ୍ ଝଗଡ଼ା ସରିବା ଭଳି ଲାଗୁନଥିଲା, କିନ୍ତୁ ହୁଇସିଲ୍ ବାଜି ସାରିଥିଲା ପାର୍କ ବନ୍ଦ ହେବାର। ବେଶ୍ କିଛି ଦିନ ବିତି ଯାଇଥିଲା ୟା ଭିତରେ। ଆଉ କେତେଟା ନାଁ ଯୋଡ଼ା ସରିଥିଲା ପଳାଶ ଗଛ ଦେହରେ। ଫୁଲଗୁଡ଼ା ଆଗ ପରି ଆଉ ଚମକୁ ନଥିଲେ। ସେଇ ବେଞ୍ଚ କିନ୍ତୁ ସେମିତି ଥିଲା, ଅନେକ ପ୍ରେମ କାହାଣୀର ନିର୍ଲଜ୍ଜ ଦସ୍ତାବିଜ। ଆଉ ସେଦିନ ପରି ସୁରଭି ବସିଥିଲା। ସେଦିନ ଆଖିରେ ଆଖିଏ ସପନ ନେଇ। ସୁରେଶ ଆସିଗଲାଣି ବୋଧେ, ହାତରେ କ'ଣ ଗୋଟେ ପ୍ୟାକେଟ୍ ଧରିଛି। ଚକୋଲେଟ୍ ଗିଫ୍ଟ ନା ଷ୍ଟୋରି ବୁକ୍? ଆରେ ନା ନା, ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼, ଭାରି ସହଜରେ କହିଲା ସୁରେଶ। ସତରେ ଖୁସି ହୋଇଯାଇଥିଲା ସୁରଭି ଏଇ କଥା ପଦକ ଶୁଣି। କିନ୍ତୁ ବାହାଘରଟା ତମ ସହିତ ନୁହଁ, ସୁରେଶ ଏମିତି ଠିଆ ହୋଇ କହୁଥିଲା। ଆର୍ ୟୁ କ୍ରେଜି ସୁରେଶ, ତମ ମୁଣ୍ଡ କାମ କରୁଛିଟି? ସତ କୁହ, ମଜାକ କରୁଛ ନା? ନା ସୁରଭି, ଏଇଟା ହିଁ ସତ। ମୋ ବାହାଘର ଅନ୍ୟ ଏକ ଜାଗାରେ ଠିକ୍ ହୋଇଯାଇଛି। ଆଉ ତା ଛଡ଼ା ତମେ ଆମ କାଷ୍ଟର ନୁହଁ, ସେଥିପାଇଁ ଘରେ ମନା କଲେ। ତମେ କ'ଣ ଆଗରୁ ଜାଣିନଥିଲ ମୁଁ ତମ କାଷ୍ଟର ନୁହେଁ? ବିବ୍ରତ ହୋଇ ପଚାରିଲା ସୁରଭି। ଆରେ ତମ ଫେସବୁକ୍ ନାଁରେ ତ ଟାଇଟେଲ୍ ନଥିଲା ଆମ ଦୁହିଁଙ୍କ ରଙ୍ଗର ସମାନ, ତେଣୁ ମୁଁ ଭାବିଲି ଆମ କାଷ୍ଟ ବି ସମାନ ହେଇଥିବ। ଘରେ ବାଧ୍ୟ କଲେ, ମୁଁ ମନା କରିପାରିଲିନି। ମୁଁ ତାହେଲେ ଆସୁଛି ସୁରଭି। ସୁରେଶ ଫେରି ଯାଉଥିଲା ସେଇ ସମାନ ରାସ୍ତାରେ। ସୁରଭି ଚାହିଁ ରହିଥିଲା ଠିକ୍ ସେମିତି ଯେମିତି ସୁରଭି ଆସିବା ବେଳକୁ ଚାହିଁଥାଏ। ପଳାଶ ଫୁଲ ଗୁଡ଼ା ଝଡ଼ିବାକୁ ଆରମ୍ଭ କରିସାରିଥିଲା। ପବନ ବୋହିଲା କି କ'ଣ କେଜାଣି।